ୟୁକ୍ରେନ୍ ବିରୋଧରେ ପୁତିନଙ୍କ ସେନା କାର୍ଯ୍ୟାନୁଷ୍ଠାନ ଘୋଷଣା କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଯୁଦ୍ଧ ନାଟୋ ଦେଶକୁ ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଲେ ହସ୍ତକ୍ଷେପ କଲେ ପରିଣାମ ଭୋଗିବ ବିଶ୍ୱ ସେପଟେ ୟୁକ୍ରେନ୍ ସେନାକୁ ଆତ୍ମସମର୍ପଣ କରିବାକୁ ମଧ୍ୟ ଆହ୍ୱାନ କଲେ ପୁତିନ ପୁତିନ କହିଛନ୍ତି ମସ୍କୋ କେବେ ହେଲେ ୟୁକ୍ରେନ୍କୁ ଦଖଲ କରିବାକୁ ଚାହୁଁନାହିଁ ୟୁକ୍ରେନ୍ ପଟୁ ବଢ଼ୁଥିବା ଧମକର ଉଚିତ ଜବାବ ଓ କିଭ୍ କରୁଥିବା ସାମରିକ ପଦକ୍ଷେପର ମୂଳପୋଛ କରିବାକୁ ଏପରି ପଦକ୍ଷେପ ନିଆଯାଉଛି ଏଥିପାଇଁ ଆମେ ମିଲିଟାରୀ ଅପରେସନର ନିଷ୍ପତ୍ତି ନେଇଛୁ ପୁତିନଙ୍କୁ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ମିଳିତ ଜାତିସଂଘ ମୁଖ୍ୟଙ୍କ ପରାମର୍ଶ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ବର୍ତ୍ତମାନ ଯେଉଁ ଆଶା ଆଶଙ୍କା କରାଯାଉଥିଲା ଏହି ଆଶା ଆଶଙ୍କା ଭିତରେ ଯୁଦ୍ଧର ପରିଣାମ କ'ଣ ହେବ କ'ଣ ଆଶା କରାଯାଉଛି ବର୍ତ୍ତମାନ ଯୁଦ୍ଧ ତ ଏକ ପ୍ରକାର ରଷିଆ ତରଫରୁ ଏକ ପ୍ରକାର ଡିକ୍ଲେୟାର କରାଯାଇଛି କାରଣ ୟୁକ୍ରେନର ଦୁଇଟି ରାଜ୍ୟଙ୍କୁ ସ୍ୱାଧୀନ ଡିକ୍ଲେୟାର କରିବା ପରେ ବର୍ତ୍ତମାନ ଡନବାସ ରିଜନରେ ରଷିଆନ ସୋଲଜର ଅଲରେଡି ଆଗରୁ ଯେଉଁମାନେ ବିଦ୍ରୋହୀ ଓ ସୋଲଜର ମାନେ ଥିଲେ ବର୍ତ୍ତମାନ ଅଫିସିଆଲି ମଧ୍ୟ ରଷିଆନ ସୋଲଜର ପହଞ୍ଚୁଛନ୍ତି କାରଣ ସେଠି ରଷିଆନ ଦୁମା ବା ପାର୍ଲାମେଣ୍ଟ ଅଲରେଡି ତାଙ୍କୁ ଆପ୍ରୁଭାଲ ଦେଇସାରିଛି ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଅର୍ଥନୈତିକ ସାଙ୍କସନକୁ ରଷିଆର ପ୍ରେସିଡେଣ୍ଟ କରିବେ ନାହିଁ ଏବଂ ତାଙ୍କର ଯୋଉ ବିଗତ ଦିନମାନଙ୍କରେ ତାଙ୍କର ଡିରେକ୍ଟ ଆଡ୍ରେସ୍ ରହିଛି ରଷିଆନ ସାଧାରଣ ଜନତାମାନଙ୍କ ପାଇଁ ତେଣୁ ବର୍ତ୍ତମାନ ଏକ ପ୍ରକାର ଜାତୀୟତାବାଦରେ ଉଦ୍ବୋଧ କରିଛନ୍ତି ରଷିଆବାସୀଙ୍କୁ ନାଗରିକଙ୍କୁ ଏବଂ ୟୁକ୍ରେନ୍ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଡନବାସ ଅଞ୍ଚଳରେ ଥିବା ସମସ୍ତ ୟୁକ୍ରେନ୍ ସୋଲଜର ଯେଉଁମାନେ ଅଛନ୍ତି ସେମାନେ ଫେରିଯିବା ଦରକାର କିଭ୍କୁ ଏବଂ ୟୁକ୍ରେନ୍ ସହିତ ରଷିଆର କନ୍ଫ୍ରଣ୍ଟେସନର କିଛି ଆବଶ୍ୟକତା ନାହିଁ ଏବଂ ୟୁକ୍ରେନ୍ ବା କିଭ୍କୁ ଆକ୍ରମଣ କରିବାର ରଷିଆର ପ୍ଲାନ୍ ନାହିଁ ଏବଂ ୟୁକ୍ରେନ୍କୁ ମଧ୍ୟ ଅକ୍ତିଆର କରିବାର ପ୍ଲାନ୍ ନାହିଁ କାରଣ ଏଇ ଯୋଉ ଦୁଇଟି ରାଜ୍ୟ ରାଷ୍ଟ୍ର ଭାବରେ ବର୍ତ୍ତମାନ ରଷିଆ ତାଙ୍କୁ ଡିକ୍ଲେୟାର କରିଛି ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ ସେଠି ରଷିଆ ତାଙ୍କର ପାର୍ଟନର ଭାବରେ ତାଙ୍କୁ ସପୋର୍ଟ କରିବା ପାଇଁ ପହଞ୍ଚିଛି ଯେଉଁଠିକି ୟୁକ୍ରେନର କୌଣସି ଅଧିକାର ନାହିଁ ତେଣୁ ୟୁକ୍ରେନ୍ କହୁଛି ସେ ହଉଛି ଆମର ଅଞ୍ଚଳ ତା ଭିତରେ ରଷିଆର ଇଣ୍ଟରଭେନ୍ସନକୁ ଆମେ ଆକ୍ସେପ୍ଟ କରୁନାହୁଁ ତେଣୁ ଏଇ ଯୋଉ ଇଣ୍ଟରପ୍ରିଟେସନ ଅଛି ଏଇଥିରେ ଯୋଉ ବର୍ତ୍ତମାନ ଝଗଡ଼ା ଚାଲିଛି ଏ ଝଗଡ଼ାରେ ବର୍ତ୍ତମାନ ପଶ୍ଚିମ ରାଷ୍ଟ୍ରମାନେ ଯଦିଓ ଲାଷ୍ଟ ଏଫର୍ଟ କରୁଛନ୍ତି ଡିପ୍ଲୋମାଟିକ ଏଫର୍ଟ କରୁଛନ୍ତି ଜାତିସଂଘ ଦ୍ୱାରା ଅଟକାଇବା ପାଇଁ ପୁଟିନଙ୍କୁ ଏବଂ ଲାଷ୍ଟ ଡିସ୍କସନ କରାଯାଉଛି ଅର୍ଥନୈତିକ ସାଙ୍କସନ ଦ୍ୱାରା ଅଟକାଇବା ପାଇଁ ଆମକୁ ବର୍ତ୍ତମାନ ଲାଗୁନାହିଁ କୌଣସି ପ୍ରକାରରେ ପୁଟିନ ଏଠୁ ଅଟକିବେ ସେ ଡନବାସ ଅଞ୍ଚଳ ନିଶ୍ଚିତ ଭାବରେ ଅନୁପ୍ରବେଶ କରିବେ ଏକ ପ୍ରକାର ପ୍ରବେଶ କୁହନ୍ତୁ ଅନୁପ୍ରବେଶ କୁହନ୍ତୁ କରିବେ ଏବଂ ୟୁକ୍ରେନକୁ ଏକ ପ୍ରକାର ବଡ ଚ୍ୟାଲେଞ୍ଜ ମଧ୍ୟ ଏହାଦ୍ୱାରା ପହଞ୍ଚିଛି ୟୁକ୍ରେନ ଯଦି ନେଟୋ ଫୋର୍ସେସ ଜଏନ୍ ନ କରିବା ପାଇଁ ଡିସିସନ ନିଏ ବା ନେଟୋର ସଦସ୍ୟତା ନ ନିଏ ତାହେଲେ ହୁଏତ ରଷିଆ ସହିତ କିଛି କଥାବାର୍ତ୍ତା ହେଇପାରେ କାରଣ ରଷିଆ ଗୋଟେ ଆଗ୍ରିମେଣ୍ଟ ଆର୍ଗ୍ୟୁ କରୁଛି ଯେ ଅଞ୍ଚଳକୁ ଡିମିଲିଟରାଇଜ କରିବାର ଆବଶ୍ୟକତା ଅଛି କାରଣ ସାମରିକ ପ୍ରେଜେନ୍ସ ଯୋଉ ରହୁଛି ପଶ୍ଚିମ ରାଷ୍ଟ୍ରମାନଙ୍କର ୟୁକ୍ରେନରେ ତାହା ରଷିଆର ଆଭ୍ୟନ୍ତରୀଣ ସୁରକ୍ଷା ଓ ସଂହତି ପାଇଁ ବିପଦପୂର୍ଣ୍ଣ ସେଥିପାଇଁ ରଷିଆ ନିଜର ସାର୍ବଭୌମତ୍ୱ ଏବଂ ରାଷ୍ଟ୍ରୀୟ ସୁରକ୍ଷାର ଲକ୍ଷ୍ୟ ରଖି ତାର ବିଦେଶ ନୀତିରେ ଏ ଦୁଇ ବ୍ରେକ୍ଆୱେ ରିଜନକୁ ସପୋର୍ଟ କରିଛି ନେସନ ଷ୍ଟେଟ୍ ଭାବରେ ରାଷ୍ଟ୍ର ଭାବରେ ଡିକ୍ଲେୟାର କରିଛି ଏବଂ ତାଙ୍କୁ ସମର୍ଥନ କରିବାର ସମ୍ପୂର୍ଣ୍ଣ ଅଧିକାର ରଷିଆର ଅଛି କାରଣ ରଷିଆକୁ ଇନଭାଇଟ୍ କରାଯାଇଛି ଯାହାକୁ ଯିବା ପାଇଁ ରଷିଆ ନିଜ ତରଫରୁ ଯାଇନାହିଁ ତେଣୁ ସେ ଦୁଇ ରାଜ୍ୟ ତାଙ୍କର ଯୋଉ ବିଦ୍ରୋହୀମାନେ ସେଠି ଥିଲେ ସେମାନେ ଡିକ୍ଲେୟାର କରିଥିଲେ ୟୁକ୍ରେନ୍ ଟୁ ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ ରଷିଆ ସମର୍ଥନ ଦେଇଛି ଏବଂ ସେମାନେ ରଷିଆର ସୋଲଜର ମାନଙ୍କୁ ଡାକିଛନ୍ତି ବା ରଷିଆର ପ୍ରେସିଡେଣ୍ଟ ଡାକିଛନ୍ତି ରଷିଆ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲକୁ ଷ୍ଟ୍ରାଟେଜିକାଲି ଖେଳୁଛି ଏବଂ ଏଇ ଯୋଉ ଡିପ୍ଲୋମାଟିକ ଷ୍ଟ୍ରକ୍ଚରରେ ଖେଳୁଛି ଏହାଦ୍ୱାରା ବର୍ତ୍ତମାନ ଆମେରିକା କହିଥିଲା ଯଦି ଆକ୍ରମଣ କରିବେ ତାହେଲେ ଆମେ ନିଶ୍ଚିତ ପ୍ରତି ଆକ୍ରମଣ କରିବୁ କାରଣ ରଷିଆ କହୁଛି ଆମେ ଆକ୍ରମଣ କରୁନୁ ଆମେ ଶାନ୍ତି ସେନା ପଠାଉଛୁ ସେ ଜାଗାରୁ ସମସ୍ତ ଡନବାସ ଅଞ୍ଚଳରୁ ସମସ୍ତ ୟୁକ୍ରେନ୍ ସୈନ୍ୟ ନିଜର ଅସ୍ତ୍ରଶସ୍ତ୍ର ସବୁ ସମର୍ପଣ କରନ୍ତୁ ନହେଲେ ନିଜ ଦେଶ ଫେରିଯାଆନ୍ତୁ ନହେଲେ ଯଦି ରକ୍ତପାତ ହେବ ତା ପାଇଁ ଆମେ ନୁହେଁ ବରଂ ୟୁକ୍ରେନ୍ ଦାୟୀ ରହିବୁ କିନ୍ତୁ ଶ୍ରୀଯୁକ୍ତ ଦାସ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଇଏ ଯୁଦ୍ଧ ଆଶଙ୍କା ଭିତରେ ପୁରା ବିଶ୍ୱ ହିଁ ଆମେ ଦେଖିଛୁ ଯେ ପୁରା ବିଶ୍ୱ ହିଁ ପରିଣାମ ଭୋଗିବ କାରଣ ଡିରେକ୍ଟଲି ହେଉ ବା ଇନଡିରେକ୍ଟଲି ହେଉ ଅର୍ଥନୈତିକ କ୍ଷେତ୍ର କଥା କହୁଛୁ ପ୍ରତିଟି କ୍ଷେତ୍ରରେ ବିଶ୍ୱ ମଧ୍ୟ ଏହାର ପରିଣାମ ଭୋଗିବ ତ କିଭଳି ଏହାକୁ ଟାଳି ଦିଆଯାଇପାରିବ ତାର ଟାଳିବାର ଯାହା ବର୍ତ୍ତମାନ ଇମିଡିଏଟ୍ ଉପାୟ ଦେଖାଯାଉଛି ବର୍ତ୍ତମାନ ହେଉଛି ରଷିଆକୁ ଯଦି ଧମକ ଦିଆଯାଏ ଯୁଦ୍ଧ ପାଇଁ ଆମେରିକା ଫ୍ରାନ୍ସ ବ୍ରିଟେନ ଏକାଠି ହୁଅନ୍ତି ତାହେଲେ ଗୋଟେ ଫୁଲ୍ ସ୍କେଲ୍ ୱାର୍ ହେବାର ପସିବିଲିଟି ଅଛି ଯଦି ୱାର୍କୁ ଅଟକେଇବାର ଅଛି ତାହେଲେ ୟୁକ୍ରେନ୍ ଅଞ୍ଚଳ ୟୁକ୍ରେନ୍ ନିଜେ
ଯେପର୍ଯ୍ୟନ୍ତ ଦେଖିଲେ ରଷିଆର ଯୋଉ କନ୍ସର୍ନ ଅଛି, ରଷିଆର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ସିଏ ଚାହୁଁଛି ଯେ ୟୁକ୍ରେନ ଅଞ୍ଚଳରୁ ବା ତାର ଆଖପାଖ ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ଅଞ୍ଚଳରୁ କୌଣସି ପଶ୍ଚିମ ରାଷ୍ଟ୍ର ବା ନାଟୋରୁ ଯୋଉ ଆମେ ତାକୁ ସିଏ ଅପୋଜ୍ କରୁଛନ୍ତି, ପୁଟିନ ତାକୁ କହୁଛନ୍ତି ଇଷ୍ଟ ୱାର୍ଡ ଏକ୍ସପାନ୍ସନ୍ କହୁଛନ୍ତି, ନାଟୋ ଯୋଉ ପୂର୍ବ ଆଡକୁ ଯୋଉ ଅଭିବୃଦ୍ଧି କରିଚାଲିଛି ଏବଂ ରଷିଆର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ତାର ସଦସ୍ୟ କରୁଛି ଏବଂ ରଷିଆର ଆନ୍ତରିକ ସୁରକ୍ଷା ପାଇଁ ଚ୍ୟାଲେଞ୍ଜ ଠିଆ କରୁଛି ନେଟୋ, ତା ବିରୁଦ୍ଧରେ ରଷିଆ ଠିଆ ହେବ ଏବଂ ଯେପର୍ଯ୍ୟନ୍ତ ୟୁକ୍ରେନ୍ ନେଟୋ ସଦସ୍ୟତା ଗ୍ରହଣ କରିବ ନାହିଁ ବୋଲି ଡିକ୍ଲେୟାର ନ କରିଛି ସେ ପର୍ଯ୍ୟନ୍ତ ରଷିଆ ଏଭଳି ଭାବରେ ଆକ୍ରମଣାତ୍ମକ କାର୍ଯ୍ୟକ୍ରମ ଚାଲୁ ରଖିବ ବୋଲି ଯାହା ପୁଟିନଙ୍କର କଥାବାର୍ତ୍ତାରୁ ଜଣାପଡୁଛି। ओके बहुत बहुत धन्यवाद जनाबे प्रोफेसर कमलाकांत दास जेकि वैदेशिक व्यापार विशेषज्ञ आम सहित जोड़ रही थे कि युक्रेन वर्तमान मिजाइल आटाक होइतबार जहां सूचना से पहुंचुचे कौन से मुहूर्त भी आरंभ हो पारे युद्ध नाटो देश को हस्तक्षेप न करने को चेतावनी देते रूस राष्ट्रपति व्लादिमीर पुतिन कहले हस्तक्षेप नक परिणाम भोग पूरा विश्व सेपटे युक्रेन सेना को आत्मसमर्पण करने को आह्वान कले पुतिन।